ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡାର ଏକ ସୁଆଦିଆ ରେସିପି, ଅଣ୍ଡା ମସଲା କିମା ବା ଅଣ୍ଡା କିମା ମସଲା। ଅଣ୍ଡା ସବୁ ପ୍ରେସର କୁକରରେ ଦେଇଦେବା ଆଉ ଭଲ ଭାବରେ ସିଝେଇ ଆଣିବା। କଢ଼େଇ ଅପେକ୍ଷା ଅଣ୍ଡା ଶୀଘ୍ର ପ୍ରେସର କୁକରରେ ସିଝି ଯାଇଥାଏ। ଲୁଣ ଦେଇ ସିଝେଇବେ, ନହେଲେ ଅଣ୍ଡା ଫାଟି ହୋଇ ବାହାରି ପଡ଼ିବ। ତାପରେ ଦେଖନ୍ତୁ, ଆମେ ଏଠି ଲୁଣ ଦେଇ ଭଲ ଭାବରେ ସିଝେଇ ନେଇଥିଲେ। ଥଣ୍ଡା ହେଲା ପରେ ତାକୁ ଆମେ ଖୋଳା ବାହାର କରିଦେଇଛେ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାପରେ ଆମେ ସିଝା ଅଣ୍ଡା, ପିଆଜ ଯେଉଁଥିରେ ଆମେ କୋରିଥାଉ, ସେଥିରେ ଆମେ ଅଣ୍ଡା ସବୁ ଭଲ ଭାବରେ, ସିଝା ଅଣ୍ଡାକୁ ପିଆଜ କୋରିଲା ଯେମିତି ଭଳି କୋରିଥାଉ, ସେମିତି ଅଣ୍ଡା ସବୁ ଭଲ ଭାବରେ କୋରି ନେବା। ଦେଖନ୍ତୁ, ମୋର ଏଠି ଅଧିକ ଛୋଟ ହେଇଯାଉଛି, ତେଣୁ ମୁଁ ଆଉ ଏକ ପିଆଜ କୋରାରେ କୋରି ନେବି। କାହିଁକିନା ଅଧିକ ଗୁଣ୍ଡି ବା ଛୋଟ ବେଶୀ ଭଲ ହେବନି। ତେଣୁ ଏତିକି ବଡ଼ ରଖି ଆମେ ଭଲ ଭାବରେ ସବୁ ଅଣ୍ଡା, ଦେଖନ୍ତୁ, ଏଠି ଆମେ କୋରି ନେଇଛେ। ଯେମିତି ପିଆଜ ଆମେ କୋରିଥାଉ, ସେଇଭଳି ଆମେ ଏଠି ଅଣ୍ଡା ସବୁ ଭଲ ଭାବରେ କୋରି ନେଇଛେ। ଅଣ୍ଡା କିମା ମସଲା ପାଇଁ ଅଣ୍ଡା ସବୁବେଳେ ଏମିତି ହିଁ ଅଧିକ ସୁଆଦିଆ ଲାଗିଥାଏ ଆଉ ଦେଖିବାକୁ ବି ସୁନ୍ଦର ହୋଇଥାଏ। ଦେଖନ୍ତୁ, ବଡ଼ ସାଇଜ୍ରେ କେମିତି ବାହାରିଛି, ଛୋଟରେ ଅଧିକ ଛୋଟ ହୋଇଯାଇଛି। ତେଣୁ ମୁଁ ଏଠି ବଡ଼ରେ ସବୁ ଅଣ୍ଡା ଭଲ ଭାବରେ କୋରି ରେଡ଼ି କରି ନେଇଛି। ତାପରେ ତାକୁ ଆମେ ସାଇଡ଼୍ କରିଦେବା। ଏଠି ପିଆଜ ଦେଖନ୍ତୁ, ପୁରା ଛୋଟ ଛୋଟ, ବିଲକୁଲ ବି ବଡ଼ ନା, ପୁରା ଛୋଟ ଛୋଟ କରି କାଟି ନେବା। ଟମାଟୋ, କଞ୍ଚା ଲଙ୍କା, ତାକୁ ବି ଆମେ ଏମିତି ଛୋଟ ଛୋଟ କରି କାଟି ନେଇଛେ ଆଉ ଫାଳେ ଲେମ୍ବୁ ନେଇଛେ। କଢ଼େଇରେ ତେଲ ଦେଇ ଦେଇଥିଲେ। ତେଲ ଗରମ ହେଲା ପରେ ଏଥିରେ ଆମେ ଅଳ୍ପ ଚିନି ଦେଇଦେବା। ଚିନିରେ ଆମର ଭଲ ଭାବରେ, ଦେଖନ୍ତୁ, ଏବେ କଲର୍ ଆସିଯାଇଛି। ତାପରେ ଆମେ କଞ୍ଚା ଲଙ୍କା ଆଉ ପିଆଜ ଯେଉଁ ରଖିଥିଲେ, ତାକୁ ଏକା ସାଙ୍ଗରେ ଦେଇଦେବା। କଞ୍ଚା ଲଙ୍କା ପ୍ରଥମେ ଦେଇପାରିବେ, ତାପରେ ପିଆଜ ଦେଇପାରିବେ। ମୁଁ ପିଆଜ ଆଉ କଞ୍ଚା ଲଙ୍କା 4-5 ମିନିଟ୍ ପାଖାପାଖି ଭାଜି ନେବି। ଗୋଟା ଜିରା ଏଠି ଆମେ ଦେବା। ମୁଁ ପ୍ରଥମେ ଦେବା ପାଇଁ ଭୁଲି ଯାଇଥିଲି। ପିଆଜ ସାଇଡ଼୍ କରି ଆମେ ଗୋଟେ ସାଇଡ଼୍ରେ ଗୋଟା ଜିରା ଦେଇଦେବା। କିଛି ସମୟ ଗଲା ପରେ ତାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଗୋଟା ଜିରା ପ୍ରଥମେ ଦେଇପାରିବେ। ଗୋଟା ଜିରା ଦେବା ହେତୁ ବହୁତ ଭଲ ବାସ୍ନା ଆସିଥାଏ। ଦେଖନ୍ତୁ, ଅଧିକ ଏଠି ପିଆଜ ଭାଜିବାନି। ଆମର ହାଲକା ଲାଲି ହେଲା ପରେ, ପିଆଜ ଏଠି ଆମର ହୋଇଯାଇଛି। ଆମେ 3-4 ମିନିଟ୍ ପାଖାପାଖି ପିଆଜ ଭଲ ଭାବରେ ଭାଜି ନେଇଛେ। 1.5 ଚାମଚ ପାଖାପାଖି ଏଠି ଆମେ ଅଦା ରସୁଣ ବଟା ଦେଇଦେବା। ଏସବୁ ବି ଆମେ 5 ମିନିଟ୍ ପାଖାପାଖି ଭାଜି ନେବା, ଯେମିତି ଆମର ଅଦା ରସୁଣ ଭଲ ଭାବରେ ହୋଇ ଆସିବ, ତା'ର କଞ୍ଚା ବାସ୍ନା ବିଲକୁଲ ବି ଲାଗିବନି। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ଏଠି ଅଦା ରସୁଣ ବି ଭଲ ଭାବରେ ହୋଇ ଆସିଲାନି। ଏବେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଦେଇଦେବା। ତାପରେ ଆମେ ଏସବୁକୁ ବି ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଖାପାଖି ଭାଜି ନେବା। ଗୋଟେ ମିନିଟ୍ ଗଲା ପରେ ଆମେ କାଟି ରଖିଥିବା ଟମାଟୋ, ତାକୁ ଏବେ ଦେଇଦେବା। ଟମାଟୋ ସବୁ ଦେଇସାରିଲା ପରେ ତାକୁ ବି ଆମେ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ କମେଇ ଦେବା ଆଉ ଟମାଟୋ ସିଝିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ଏଠି ସିଝି ଯାଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏସବୁ ବି ଭଲ ଭାବରେ ଗୋଳେଇ ନେବା। ତାପରେ ଟମାଟୋ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ନେବା। ଟମାଟୋ ସବୁ, ଦେଖନ୍ତୁ, ଏଠି ଆମର ଭଲ ଭାବରେ ଘାଣ୍ଟି ନେଇଛେ। ତାପରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ବି ଦେଇସାରିଲା ପରେ ଆମେ ମସଲା ସହିତ ଭଲ ଭାବରେ ପାଣି ସବୁ ଗୋଳେଇ ନେବା ଆଉ ତାକୁ 2-3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। କିଛି ସମୟ ଗଲା ପରେ, ଦେଖନ୍ତୁ, ତାକୁ ଆମେ ଆଉ ଥରେ ଏପଟ ସେପଟ କରିନେବା। ତାପରେ ଆମେ ଅଳ୍ପ ପୁଦିନା ପତ୍ର ଦେଇଦେବା। ଆପଣଙ୍କୁ ଯଦି ପସନ୍ଦ, ଧନିଆ ପତ୍ର ବି ଅଳ୍ପ ଦେଇପାରିବେ। ତାପରେ ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ଛାଡ଼ିଦେବା, ଯେମିତି ଭଲ ଭାବରେ ଆମର ମସଲା ସବୁ କଷି ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ପାଣି ବି କେତେ କମିଯାଇଛି। ତାପରେ ଆମେ ଆଉ ଅଳ୍ପ ଏଠି ପାଣି ଦେଇଦେବା। ଆଉ ଅଳ୍ପ ପାଣି ଦେଇସାରିଲା ପରେ ତାକୁ ବି ଆମେ ଛାଡ଼ିଦେବା କିଛି ସମୟ ଭଲ ଭାବରେ ମସଲା ସବୁ ରେଡ଼ି ହେବା ପାଇଁ। ଦେଖନ୍ତୁ, କିଛି ସମୟ ଗଲା ପରେ ମସଲା ବି ଆମର ରେଡ଼ି ହୋଇଗଲାଣି ଆଉ କେମିତି ଦେଖାଯାଉଛି। ତାପରେ ଆମେ ଯେଉଁ ଅଣ୍ଡା ରଖିଥିଲେ କୁରି, ତାକୁ ବି ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା ଏସବୁ, ଯେମିତି ମସଲା ଆଉ ଅଣ୍ଡା ଭଲ ଭାବରେ ଆମର ଗୋଳେଇ ହୋଇ ଆସିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଗୋଳେଇ ନେଇଛି। କିଛି ସମୟ ଗଲା ପରେ ତାକୁ ଆଉ ଥରେ ଆମେ ଏପଟ ସେପଟ କରି ସବୁ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ମସଲା ଆମ ରେଡ଼ି ହୋଇ ଆସିବ। 2-3 ମିନିଟ୍ ଗଲା ପରେ, ଦେଖନ୍ତୁ, ମସଲା ଆଉ ଅଣ୍ଡା ଆମର ରେଡ଼ି ହୋଇଯାଇଛି। ତାପରେ ଆମେ ଅଧା ଗ୍ଲାସ୍ ପାଖାପାଖି ପାଣି ଦେବା। ପାଣି ବେଶୀ ଦେବାନି, କାହିଁକିନା ଆମର ଏ ରେସିପି ପୁରା ଶୁଖିଲା, ବିଲକୁଲ ବି ପାଣି ରହିବନି। ଅଧିକ ପାଣି ହେଲେ ବିଲକୁଲ ଭଲ ହେବନି। ତାପରେ ଆମେ ପାଣି ଦେଇସାରିଲା ପରେ ସବୁ ଭଲ ଭାବରେ ଗୋଳେଇ ନେଇକି ତାକୁ 5 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଆମେ ଚଟୁ ଲଗାଉଥିବା ଆଉ ଏପଟ ସେପଟ ତାକୁ କରିନେବା। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ଦେଖାଯାଉଛି। ପାଣି ବି ଏଠି ଆମର କେତେ କମିଗଲାଣି। ତାକୁ ବାରମ୍ବାର ଏମିତି ଆମେ ଏପଟ ସେପଟ କରିନେବା। 4-5 ମିନିଟ୍ ପାଖାପାଖି ଫୁଟିଲାନି। ଅଧିକ ଆମେ ଏଠି ଫୁଟିବାନି, ନହେଲେ ଅଧିକ ଶୁଖିଲା ହୋଇଯିବ। ଅଣ୍ଡା କିମା ମସଲା ଥଣ୍ଡା ହେଲା ପରେ ଆହୁରି ଶୁଖିଲା ଦେଖାଯିବ। ତାପରେ ଦେଖନ୍ତୁ, ଆମେ ଗ୍ୟାସ୍ କମେଇ ଦେବା ଆଉ ଯେଉଁ ରଖିଥିଲେ ଲେମ୍ବୁ ଫାଳେ, ତାକୁ ଆମେ ଭଲ ଭାବରେ ସବୁ ରସ ବାହାର କରି ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ ତାକୁ ବି ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଖାପାଖି ଫୁଟେଇ ନେବା। ତାପରେ ଦେଖନ୍ତୁ, ଭଲ ଭାବରେ ଏଠି ଆମେ ଗୋଳେଇ ନେଇଛେ। ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଅଣ୍ଡାରେ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଅଣ୍ଡାରେ, ସିଝା ଅଣ୍ଡାରେ ଅଣ୍ଡା କିମା ମସଲା ବା ଅଣ୍ଡା ମସଲା କିମା ପ୍ରସ୍ତୁତ କରି ଖାଆନ୍ତୁ, ଯାହା ଅଧିକ ସୁଆଦିଆ ଲାଗିଥାଏ। ତାପରେ ଏବେ ଆମେ ଏହାକୁ ଅଧିକ ସମୟ ପ୍ରସ୍ତୁତ କରିବାନି। ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ, ଦେଖନ୍ତୁ, ଆମେ ଏପଟ ସେପଟ କରିନେବା। ତାପରେ ଗୋଟେ ପ୍ଲେଟ୍କୁ ସବୁ ଚାମଚ ସାହାଯ୍ୟରେ ଆମେ ବାହାର କରିନେବା। କେମିତି ଦେଖନ୍ତୁ ଦେଖାଯାଉଛି ଅଣ୍ଡା କିମା ମସଲା। ଖାଇବାକୁ ବି ଯେମିତି ସୁଆଦିଆ, ଦେଖିବାକୁ ବି ଦେଖନ୍ତୁ କେମିତି ଦେଖାଯାଉଛି। ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ପ୍ରସ୍ତୁତ ହୋଇଗଲା ଅଣ୍ଡା କିମା ମସଲା। ତାପରେ ଏଥିରେ ଆମେ ଅଳ୍ପ ପୁଦିନା ପତ୍ର ଦେଇ ଏସବୁ ସଜେଇ ନେବା। ମୁଁ ଚାମଚରେ ଦେଖନ୍ତୁ ଦେଖାଉଛି କେମିତି ଦେଖାଯାଉଛି ଅଣ୍ଡା, ବି କେମିତି ଦେଖାଯାଉଛି ମସଲା ସବୁ। ତାପରେ ଆମେ ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବା। ଆପଣ ଏହା ରୁଟି ସହିତ ବା ପୁରୀ ସହିତ ବି ଖାଇପାରିବେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପ୍ରସ୍ତୁତ ହୋଇଗଲା ଅଣ୍ଡା କିମା ମସଲା ବା ଅଣ୍ଡା ମସଲା କିମା। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଅଣ୍ଡା କିମା ମସଲା। ପୁଣି ଆଉ ଏକ ରେସିପି ନେଇ ଆସିବି। ଆପଣମାନେ ଏହା ଘରେ ବନେଇ ଖାଆନ୍ତୁ। କେତେ କମ୍ ସମୟରେ ଅଣ୍ଡା କିମା ମସଲା କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖିବାକୁ ବି ଯେମିତି ସୁନ୍ଦର, ମୋତେ ତ ବହୁତ ସୁଆଦିଆ ଲାଗିଥିଲା। ରହିଲି, ନମସ୍କାର।